ନମସ୍କାର, ମୁଁ ରାହୁଲ କୁମାର ମହାନ୍ତ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ଏମିତି କିଛି ଶୁଣିବାକୁ ପଡ଼ିବ ଯେଉଁଥିରେ ଆପଣଙ୍କ ଜୀବନ ବହୁତ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ଏ ଦୁନିଆରେ ସମସ୍ୟା ସମସ୍ତଙ୍କର ରହିଅଛି। ସେ ଜଣେ ଛାତ୍ର ହଉ କିମ୍ବା ସେ ଜଣେ ସରକାରୀ ଚାକିରି କରୁଥିବା ଜଣେ ବ୍ୟକ୍ତି ହଉ, ହୁଏତ କାହାରି ନିଜସ୍ୱ ସମସ୍ୟା ହଉ କିମ୍ବା ପାରିବାରିକ ସମସ୍ୟା ହଉ। ତେଣୁ ଆମେ ଏହି ଭିଡ଼ିଓରେ ଗୋଟେ କାହାଣୀ ମାଧ୍ୟମରେ ଜାଣିବା, ସମସ୍ତ ସମସ୍ୟା ରହିବା ସତ୍ତ୍ୱେ ଆମେ ଆଗକୁ କେମିତି ବଢ଼ିବା ଏବଂ ତାହା ଆମେ କେମିତି କରିବା, ଏହି ଭିଡ଼ିଓରେ ମୁଁ କହିବି। ଥରେ ଦୁଇ ଜଣ ଶିଷ୍ୟ ତାଙ୍କ ଗୁରୁଙ୍କ ପାଖକୁ ଯାଇ କହିଲେ, ଗୁରୁଜୀ, ଆମେ ବର୍ଷ ବର୍ଷ ଚେଷ୍ଟା କଲା ପରେ ବି ଆମେ ବିଫଳ କାହିଁକି ହେଉଛୁ? ଆମେ ଚାହୁଁଛୁ ଆମେ ବି ସଫଳ ହେବା। ତ ସେତେବେଳେ ଗୁରୁ ସେମାନଙ୍କୁ କହିଲେ, ମୁଁ ତୁମକୁ ଦୁଇଟି ଲ୍ୟାମ୍ପ ଦେବି, ସେ ଲ୍ୟାମ୍ପକୁ ନେଇ ତୁମେ 10 କିଲୋମିଟର ରାସ୍ତା ଅତିକ୍ରମ କରନ୍ତୁ। ପ୍ରଥମ ଶିଷ୍ୟଟି ବାହାରିଗଲା ଏବଂ ଦ୍ୱିତୀୟ ଶିଷ୍ୟ ବି ବାହାରିଗଲେ ଲ୍ୟାମ୍ପ ଧରିକି। ତ ପ୍ରଥମ ଶିଷ୍ୟଟି ଫେରି ଆସି କହିଲେ, ମୋତେ ତ ଲ୍ୟାମ୍ପରେ ଏତେ ଦୂର ରାସ୍ତା ଦେଖାଯାଉନି, ତ କେମିତି ଚାଲିବି? ସେ ସେତିକି କହି ରହିଗଲା ଏବଂ ଦ୍ୱିତୀୟ ଶିଷ୍ୟଟି ଆସିଲା। ସେ କହିଲା, ଲ୍ୟାମ୍ପ ଆଲୁଅରେ ଦୁଇ ପାଦ ଚାଲୁ ଚାଲୁ 10 କିଲୋମିଟର ପହଞ୍ଚିଗଲି, ଜାଣିପାରିଲିନି। ସେତେବେଳେ ଗୁରୁ ଦୁହେଁ ଶିଷ୍ୟଙ୍କୁ କହିଲେ, ଯଦି ଜୀବନରେ ସଫଳ ହେବାକୁ ଅଛି, ଯେତିକି ଦିଶୁଛି ସେତିକି ଚାଲନ୍ତୁ। କେବେ ବି ଭବିଷ୍ୟତକୁ ଦେଖି ଭରସା ହରାନ୍ତୁ ନାହିଁ। ପ୍ରତ୍ୟେକ ଦିନ ଖୁସିରେ ରହିବାକୁ ଚେଷ୍ଟା କର। ଜୀବନରେ ସବୁବେଳେ ଆଗକୁ ଦେଖ। Don't see the top, see the step.